ନମସ୍କାର, ପିଙ୍କ ଆଣ୍ଡ ସ୍ମାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ଧର୍ମରେ ଗାଈକୁ ଅଧିକ ପୂଜା କରାଯାଏ। କୁହାଯାଏ, ଗୋସେବା କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତ ହୁଏ ଓ ସମସ୍ତ ପାପ ମଧ୍ୟ ନଷ୍ଟ ହୋଇଯାଏ। ଶାସ୍ତ୍ର ଅନୁଯାୟୀ 33 କୋଟି ଦେବତା ଓ ଦେବୀ ଗାଈଙ୍କ ଶରୀରରେ ବାସ କରନ୍ତି। ତେଣୁ କେବଳ ଗାଈଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ଦେବତା ଓ ଦେବୀଙ୍କ ଆଶୀର୍ବାଦ ଆମକୁ ମିଳିଥାଏ। ଗାଈକୁ ଲକ୍ଷ୍ମୀଙ୍କ ସହିତ ତୁଳନା ମଧ୍ୟ କରାଯାଇଛି। ଯେଉଁଠାରେ ଗାଈ ବାସ କରନ୍ତି, ସେଠାରେ ସମୃଦ୍ଧତା ଥାଏ। ଅନେକ ଥର ଏହା ଘଟିଥାଏ, ବୁଲା ଗାଈ ବା ଆଉ କାହାର ଗାଈ ଆମ ଘର ସାମ୍ନାରେ ଆସିକି ଠିଆ ହୁଅନ୍ତି। ଏହାର ଅର୍ଥ କ'ଣ? ଜ୍ୟୋତିଷ ଶାସ୍ତ୍ରରେ ଏ ବିଷୟରେ କିଛି କଥା କୁହାଯାଇଛି। ଆସନ୍ତୁ ସେଇ ବିଷୟରେ ଜାଣିବା। ଯଦି ଗୋଟିଏ ଗାଈ ଆପେ ଆପେ ଆସି ଜଣେ ବ୍ୟକ୍ତିଙ୍କ ଘର ସାମ୍ନାରେ ଠିଆ ହୁଏ, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ, ଗାଈଙ୍କ ଶରୀରରେ ମା ଲକ୍ଷ୍ମୀ ବାସ କରନ୍ତି। ତେଣୁ ଗାଈ ଆସିବା ଲକ୍ଷ୍ମୀ ଆଗମନର ସଂକେତ। ଯଦି ଗୋଟିଏ ଗାଈ ଜଣଙ୍କ ପ୍ରାଙ୍ଗଣକୁ ଆସେ, ତେବେ ଏହା ସଙ୍କଟ ଦୂର ହେବାର ସଂକେତ। ଏହାର ଅର୍ଥ ବ୍ୟକ୍ତିଙ୍କ ଜୀବନରେ ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଏପରି ପରିସ୍ଥିତିରେ ନିଶ୍ଚିନ୍ତ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଗାଈ ଆପଣଙ୍କ ଘରେ ପ୍ରବେଶ କରୁଛି, ତେବେ ଏହା ଅତ୍ୟନ୍ତ ଶୁଭ। ଏହା ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର କରିଥାଏ ଓ ସକାରାତ୍ମକତା ଆଣିଥାଏ। ଯଦି କୌଣସି ଗାଈ ଜଣଙ୍କର ଘର ବାହାରେ ବସେ, ତେବେ ଏହା ମଧ୍ୟ ଶୁଭ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ଭଗବାନ ଆପଣଙ୍କର ସବୁ ଭୁଲ ଗୁଡ଼ିକୁ କ୍ଷମା କରୁଛନ୍ତି। ଏହା ଆପଣଙ୍କର ସବୁ ଖରାପ କର୍ମକୁ ମଧ୍ୟ ନଷ୍ଟ କରିଦେବ ଏବଂ ଏକ ନୂତନ ଜୀବନ ଆରମ୍ଭ ହେବ। ଏହି ସମୟରେ ଗାଈକୁ ଶୁଖିଲା ରୁଟି ନ ଦେଇ ଓଦା ରୁଟି ଖାଇବାକୁ ଦିଅନ୍ତୁ। ଆପଣ ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇବେ। ଏହା ମଧ୍ୟ ଶାସ୍ତ୍ରରେ କୁହାଯାଇଛି, ଗାଈକୁ ବେସନ ଓ ଚାଉଳ ସହିତ ଖାଇବାକୁ ଦେବା ଦ୍ୱାରା ଜଣେ ବ୍ୟକ୍ତିର ସୁପ୍ତ ଭାଗ୍ୟ ଜାଗ୍ରତ ହୋଇଥାଏ, ମାନେ ଶୋଇଥିବା ଭାଗ୍ୟ ମଧ୍ୟ ଉଠି ଯାଇଥାଏ ଏବଂ ବ୍ୟକ୍ତି ତା ଜୀବନରେ ବହୁତ ଅଗ୍ରଗତି କରିଥାଏ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସଫଳତା ମଧ୍ୟ ପାଇଥାଏ। ଏହା ସହିତ ଗାଈକୁ ନିଜ ହାତରେ ଚଣା ଓ ଗୁଡ଼ ଖାଇବାକୁ ଦେଲେ ବ୍ୟକ୍ତିର ଲୁକାୟିତ ଭାଗ୍ୟ ମଧ୍ୟ ଖୋଲିଥାଏ। ଯଦି ଆପଣ ନିଜ ହାତରେ ଚଣା ଆଉ ଗୁଡ଼ ଖାଇବାକୁ ଦେଉଛନ୍ତି ଗାଈକୁ, ତାହେଲେ ଆପଣଙ୍କର ଯଦି ଭାଗ୍ୟ ଲୁଚିଥାଏ, ତାହା ମଧ୍ୟ ଖୋଲିଯିବ ଏବଂ ସେହିପରି ବ୍ୟକ୍ତି ତା ଜୀବନରେ ବହୁତ ଅଗ୍ରଗତି କରିବ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସଫଳତା ପାଇବ। କଥାରେ ଅଛି, ଗୋକନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ। ଆଜିକାଲି ତ କେହି ଆଉ ଗାଈ ପାଳୁନାହାନ୍ତି ବା ରଖୁନାହାନ୍ତି। ଯଦି ଆପଣଙ୍କ ଘରେ ଗାଈ ଅଛି, ତାହେଲେ ତାର ସେବା ନିସ୍ୱାର୍ଥପର ଭାବେ ଆପଣ କରନ୍ତୁ। ଦେଖିବେ, ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। ଆପଣଙ୍କର କିଛି ବି ଅଭାବ ରହିବ ନାହିଁ। ଆଉ ଯାହାର ଗାଈ ନାହିଁ, ତାହେଲେ ସେମାନେ ଆପଣଙ୍କର ଘର ଆଗକୁ ଆସୁଥିବା ଗାଈଙ୍କର ସେବା କରନ୍ତୁ, ତାକୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ମଧ୍ୟ ସବୁ ଇଚ୍ଛା ପୂର୍ଣ୍ଣ ହେବ, ଅଟକୁ ଥିବା କାମ ମଧ୍ୟ ହେଇଯିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତା ସହିତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।